ଏଇଟା ହଉଛି ତେନ୍ତୁଲି। ତ ଏଇ ତେନ୍ତୁଲି ଦେଖି ମୋର ଗୋଟେ କଥା ମନେ ପଡିଲା ଯେ ବ୍ୟକ୍ତି ଜଣକ ମାଙ୍କଡ ହେଇକି ମତେ ଆଣିକି ଦେଇଛନ୍ତି ତେନ୍ତୁଲି। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେତେ ଆମେ ଛୋଟବେଳେ ଯେତେବେଳେ ପାଠ ପଢୁଥିଲୁ ସ୍କୁଲରେ, ସେତେବେଳେ ଆମର ବହୁତ ଟାଇମ ପଳାଏ ତେନ୍ତୁଲି ଗଛ କତିରେ। ସ୍କୁଲରେ ଲେଟ ରେ ଯାଇକି ପହଞ୍ଚୁ, ମାଡ ବି ଖାଇଛୁ ଏ ତେନ୍ତୁଲି ପାଇଁ। ସେତେବେଳେ ଆମେ ଛୋଟବେଳେ ବେଶୀ ମୋବାଇଲ ଫୋବାଇଲ ତ ନଥିଲା ଆମର ସେତେବେଳେ, କା ତେନ୍ତୁଲି ଗଛ କତିରେ ଯାଇକି, କା ଆମ୍ବ ଗଛ କତିରେ, କା କୋଳି ଗଛ କତିରେ, ମାନେ ସବୁବେଳେ ଯାଇକି ମାଙ୍କଡ ଭଳିଆ ଜଗିକି ବସିଥିବୁ। ମାଙ୍କଡକୁ ବି ଖାଇବାକୁ ଦଉନା, ମାନେ ଏମିତି ଆମେ ଯାଇ ଖାଉ। ସେତେବେଳ ଟା ଆମ ପାଇଁ ବହୁତ ଭଲ ଥିଲା। ଆଉ ଏବେକା ଛୁଆ ମାନେ ଯୋଉଠି ଦେଖିବ ତାଙ୍କର ମୋବାଇଲ ଅଛି ତ ସବୁ କିଛି ଅଛି। କିଏ ମୋବାଇଲରେ କିଏ ଗେମ୍ ଖେଳିଲାଣି, କିଏ ଇନଷ୍ଟା ଦେଖିଲାଣି, କିଏ ଫେସବୁକ୍ ଦେଖିଲାଣି, କିଏ ୟୁଟ୍ୟୁବ ଦେଖିଲାଣି, ୟାଙ୍କରି ଭଳିଆ ମୋବାଇଲ ପାଇଁ କିଛି ବି କରିଦେବେ। କିନ୍ତୁ ଆମେ ଯେତେବେଳେ ଖେଳଛୁଟିରେ ଖାଇବାକୁ ଯାଉଛୁ ସ୍କୁଲ କୁ, ତ ଖାଇବାକୁ ଆମେ ଘରକୁ ଆସୁନା, ଆମର ଏଇ ତେନ୍ତୁଲି ଗଛ କତିରେ ଘଣ୍ଟାଏ ଟାଇମ ପଳାଏ, ଆମେ ତେନ୍ତୁଲି ଖାଇ ଖାଇ ପଳଉ। ତ ସେତେବେଳେ ମୁଁ ଭାବୁଛି କି ମୋବାଇଲ ଟା ଆମ ସମ୍ପର୍କକୁ ଦୂର କରିଦେଇଛି, ସବୁବେଳେ ସମ୍ପର୍କ ଟାକୁ ଭାଙ୍ଗି ଦେଇଛି। କାରଣ ସେତେବେଳେ ଆମ କତିରେ ମୋବାଇଲ ନଥିଲା, ତ ଆମେ ସାଙ୍ଗସାଥି ସମସ୍ତ ସହିତ ମିଶିକି କଥା ହବା, ଆଉ ସେତେବେଳେ କେତେ ଭଲ ଥିଲା। ଏବେ କିନ୍ତୁ ଫୋନ ହେଲା ତ ସମସ୍ତେ ସମସ୍ତଙ୍କ ଫୋନ ରେ ବ୍ୟସ୍ତ ରହିଲେ, କେହି କାହା ସହିତ କଥା ହେଲେନି। ମାନେ କାହା ସହିତ ମାନେ 5 ଜଣ ଘରେ ଅଛନ୍ତି, କିନ୍ତୁ କାହା ସହିତ କାହାର କଥାବାର୍ତ୍ତା ନାହିଁ। ସିଏ ତା ଫୋନ ଧରି ବସିଲାଣି, ୟା ଫୋନ ଧରି ବସିଲାଣି। ତ ଆଗରୁ ବହୁତ ଭଲ ଥିଲା ମୁଁ ଭାବୁଛି। ଏବେ ଆପଣ ମାନଙ୍କୁ କୋଉଟା ଠିକ ଲାଗୁଛି ତ ନିହାତି କହିବେ। ମୁଁ ଭାବୁଛି କି ଆଗକା ଲାଇଫ ଟା ଆମର ବହୁତ ଭଲ ଥିଲା ଏବେଠାରୁ। ଏବେ ଫୋନ ଆମକୁ, ଅବଶ୍ୟ ଫୋନ ଟା ହେଇଛି ଆମ ପାଇଁ କିଛି ଭଲ, କିନ୍ତୁ ଆଗକା ଲାଇଫ ଆମ ପାଇଁ ବହୁତ ଭଲ। ଏଇ ଯୋଉ ଛୋଟ ଛୋଟ ଖୁସି ନା, ଆମେ ଆଗରୁ ହିଁ ପାଉଥିଲୁ। ଏବେ ଆମେ କୋଉଠି ଗୋଟେ ଛୁଆକୁ ଦେଖୁନୁ, କୋଉଠି ସାଙ୍ଗ ହେଇ ଖେଳିବା କି ବସିବା କି କଥା ହବା। ସକାଳୁ ଗଲେ ପାଠ ପଢିବାକୁ, ପାଠ ପଢିକି ଆସିକି ପୁଣି ପାଠ ପଢିଲେ, ମାନେ ଗୋଟେ ଖୁସି ମଜା କାହାରି କିଛି ନାହିଁ। ଆଉ ଟିକେ ଟାଇମ ପାରିଲେ ଦେ ଫୋନ ଦେଖିଲେ। କିନ୍ତୁ ଆମେ ଟିକେ ସମୟ ମିଳିବ ମାନେ ଯାଇକି ଖେଳିବୁ, ଖେଳିକି ତାପରେ କା ଆମ୍ବ ଗଛ, କା ପିଜୁଳି ଗଛ, କା କୋଳି ଗଛ, କିଏ ମାଛ ଧରିଲାଣି ଯାଇକି ସେଠି, ଆମେ ସବୁ ଏଇ କାମ ଇଏ କରୁ। ତ ଆପଣ ମାନେ କୁହନ୍ତୁ, ଏବେକା ଲାଇଫ ଭଲ ନା ଆଗରୁ ବିତି ଯାଇଥିବା ଲାଇଫ ଭଲ? ତ ନିହାତି କମେଣ୍ଟ ମାଧ୍ୟମରେ ମତେ ଜଣେଇବେ।